ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ରାଜଧାନୀରେ ବସିବ ଆଦିବାସୀ ମେଳା ନୃତ୍ୟ ଓ ଗୀତରେ ଦୁଲୁକିବ ଅଞ୍ଚଳ କିଣାବିକା ପାଇଁ ଖୋଲିବ ଶହେ ଏକୋଇଶଟି ଷ୍ଟଲ୍ ଭୁବନେଶ୍ୱର ରାଜ୍ୟରେ ତେର ସହରରେ ଏୟାରଟେଲ୍ର ଫାଇଭ୍ ଜି ପ୍ଲସ୍ ରିପୋର୍ଟ ଶିବାଜୀ ମହାରାଜଙ୍କ ଉପରେ ପୁସ୍ତକ ଲେଖୁଛନ୍ତି ଅମିତ ଶାହା କହିଲେ ସିନ୍ଧେ ମହାରାଷ୍ଟ୍ର ପୁଣି ତାତିଲା ଜେଏନ୍ୟୁ କ୍ୟାମ୍ପସ୍ ଛତ୍ରପତି ଶିବାଜୀଙ୍କୁ ଅସମ୍ମାନ ଅଭିଯୋଗରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ଦିଲ୍ଲୀ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଉଦ୍ଦିନ ଓଏସୀଙ୍କ ବାସଭବନ ଉପରକୁ ପଥର ମାଡ଼ ଭାଙ୍ଗିଲା ଝରକା କାଚ ତଦନ୍ତ ଆରମ୍ଭ କଂଗ୍ରେସ ବିନା ବିରୋଧୀ ମେଣ୍ଟ ହୋଇପାରିବା ଅସମ୍ଭବ କହିଲେ ଜୟରାମ ରମେଶ କଂଗ୍ରେସ ତେଲଙ୍ଗାନା ହେଉଛି ଭାରତର ଆଫଗାନିସ୍ତାନ କହିଲେ ୱାଇଏସ୍ ଶର୍ମିଳା ଇଭିଏମ୍ରେ ଯେକୌଣସି ବଟନ୍ ଦବାଇଲେ ବିଜେପିକୁ ଭୋଟ୍ ଯାଉଥିବା ଅଭିଯୋଗ ଭିଡ଼ିଓ ସେୟାର କରି ଗିରଫ ହେଲେ ଯୁବକ ଦୀର୍ଘ ସମୟ ମୋବାଇଲ୍ ଦେଖୁଥିଲେ ସାବଧାନ ଟେକ୍ସଟ୍ ନେକ୍ ସିଣ୍ଡ୍ରମ୍ରେ ରହିଛି ଆଶଙ୍କା ରିପୋର୍ଟ ସୋନାଲିକାର ଅତ୍ୟାଧୁନିକର ଟ୍ରାକ୍ଟର ରେଞ୍ଜ ଉନ୍ମୋଚିତ କୋଇଲା ଖଣିରେ ଲାଗିଛି ଗ୍ରୀନ୍ ପାଣ୍ଠି ଗ୍ରୀନ୍ ଏନର୍ଜି ସେୟାର୍ ବନ୍ଧକ ରଖି ଋଣ ଆଣିଥିଲେ ଛାତ୍ରଛାତ୍ରୀଙ୍କ ଶହେ ପଚାଶ ସାଟେଲାଇଟ୍ ମହାକାଶ ଗଲା ଚେନ୍ନାଇ ନ୍ୟୁ ଲେଓଫ୍ ଆମେରିକାରେ ଥିବା ପ୍ରବାସୀ ଭାରତୀୟ ପ୍ରଭାବିତ କର୍ମଚାରୀଙ୍କୁ ନିଯୁକ୍ତି ଦେବ ଟିସିଏସ୍ ଟାଟା କନସଲଟାନ୍ସ ସର୍ଭିସ୍ ବାଙ୍ଗାଲୋରରୁ ଅନୁଷ୍ଠିତ ହେବ ଜି ଟ୍ୱେଣ୍ଟି ଅର୍ଥମନ୍ତ୍ରୀ ଓ ଏଫ୍ଏମ୍ ବିଜିଙ୍କ ପ୍ରଥମ ବୈଠକ ସାମିଲ ହେବେ ବାସ୍ତରରୁ ଅଧିକ ପ୍ରତିନିଧି ଫେସ୍ବୁକ୍ରେ ଏବେ ମିଳିପାରିବ ବ୍ଲୁଟିକ୍ ଆପଣଙ୍କ ଆକାଉଣ୍ଟ ଭେରିଫାଏଡ଼୍ ହୋଇଯିବ ବଡ଼ ଘୋଷଣା କହିଲେ ଜୁକରବର୍ଗ ସମସ୍ତଙ୍କୁ ପଛରେ ପକାଇଦେବ ଭାରତ କହିଲେ ଆମେରିକୀୟ ରାଷ୍ଟ୍ରପତି ଶିଳ୍ପପତି ତୁର୍କୀ ସିରିଆ ଭୂମିକମ୍ପର ପ୍ରଭାବ ଗାଁ ହୋଇଗଲା ଦୁଇ ଭାଗ ମୃତ୍ୟୁ ସଂଖ୍ୟା ଛୟାଳିଶ ହଜାରକୁ ବୃଦ୍ଧି ପୁଣି ପ୍ରାକୃତିର ତାଣ୍ଡବଲୀଳା ବ୍ରାଜିଲ୍ରେ ଭୀଷଣ ବର୍ଷା ଚବିଶ ମୃତ୍ୟୁ ଗୁପ୍ତଚର ବେଲୁନ୍ ପରେ ଏବେ ଫିଲିପାଇନ୍ସ ବିରୁଦ୍ଧରେ ଲେଜର୍ ଅସ୍ତ୍ର ବ୍ୟବହାର କରୁଛି ଚାଇନା ପାକିସ୍ତାନର କାର୍ ଟାୟାର୍ କାରଖାନାରେ ତାଲା ଘୋର ଆର୍ଥିକ ସଙ୍କଟ ଆସିପାରୁନି କଞ୍ଚାମାଲ ଅଷ୍ଟ୍ରେଲିଆ ବିପକ୍ଷରେ ଶହେ ବିଜୟ ଦ୍ରୁତତମ ପଚିଶ ହଜାର ଆନ୍ତର୍ଜାତିକ ରନ୍ ସଚିନଙ୍କ କୀର୍ତ୍ତିମାନଙ୍କୁ ଟପିଲେ କୋହଲି